এটা কোন কইলা গছ গছ না গছ পরে দেখাগଲା নে খাଟ গছর গଣ୍ଡি হেলা এটা কেতে যাଉଛି দুইটি মোটা পতলা দেখি পারছ তো কোইটা মোটা আছে কইলা আর পতলা ওইটা আর ওইটা কোন কইলা গাজর মোটা নাই কেতে যাଉଛି আগে কইলা দুইটি গাজর খাইছ দিদি খাইছি ସମସ୍ତେ ଲଗେଇଛ ଗାଜର ଆଉ ଏଇଟା କଣ କହିଲ ଖାତା ଖାତା ଲେଖା ହେଇଛି କି କେତେଟା ଅଛି ଆଗ କହିଲ ଦୁଇଟି କଣ ଏଇଟା କହିଲ କଣ କହିଲ ବହି ବହି ମୋଟା ବହି ପତଳା ବହି ଅଛି ଦେଖୁଛ ତମକୁ ବହି ଦିଆ ହେଇଛି ନା ନାଇଁ ଦିଦି ଦିଆ ହେଇଛି ଆଉ ତମେ କେମିତି ଜାଣିନ ବହି କହିକି ଆଉ ଏଇଟା କଣ କହିଲ ମହମବତୀ ହେଲା କେତେଟା ଅଛି ଦୁଇଟି ଦିଦି ଆପଣ ଆଣିଛି ଦିଦି ହଁ କି ଏଇଟା ମହମବତୀ ସମସ୍ତେ ଦେଖିଛ ଦିଦି ଲଗେଇଛ ତମ ଘରେ ଘରେ ଦିଦି ଆଉ ଏଇଟା କଣ କହିଲ ବିଲେଇ କେତେଟା ଅଛି ଦୁଇଟି ଏମାନଙ୍କ ଭିତରୁ କିଏ ମାଟା ଅଛି ଆଉ ଏଇଟା ପତଳା ଆଉ ଏଇଟା କଣ କଲମ କେତେଟା ଅଛି ଦୁଇଟି କୋଉଟା ମୋଟା କୋଉଟା ପତଳା ଅଛି କହିଲ ଏଇଟା ମୋଟା ଏଇଟା ପତଳା ଆଉ ଏଇଟା ଆମେ କଲମ ଦେଇକି କଣ କରୁଛେ ଆଗ କହିଲ ଲେଖୁଛୁ ତାପରେ ଲେଖା ଲେଖି କରାହଉଛି ହେଲା ଆଉ ଏଇଟା କେତେ ଜଣ ଅଛନ୍ତି ଦୁଇ ଜଣ କିଏ ମୋଟା ଅଛି ଆଉ କିଏ ପତଳା ହେଇଛି ମୋଟା ପତଳା ମଣିଷ ମାନେ କଣ କଣ ଖାଉଛନ୍ତି ଭାତ ତାପରେ ତାପରେ ଅଣ୍ଡା ତାପରେ ମାଂସ ତାପରେ ମୁଢି ମୁଢି ମିକ୍ସଚର ବିସ୍କେଟ ଫଳ ପନିପରିବା ସବୁ କିଛି ଖାଆନ୍ତି ହେଲା ଆଉ ଏଇଟା କଣ କହିଲ ଏଇଟା ଅଛି ଦୁଇଟି କୋଉଟା ମୋଟା ଅଛି ଆଉ କୋଉଟା ପତଳା ଅଛି କହିଲ ଏଇଟା ପତଳା ମାଙ୍କଡ କଣ ଖାଉଛି କହିଲ କଣ ଖାଏ ତାପରେ କଣ କଣ ଖାଏ କୁକୁଣି ଖାଏ ହଁ କି ଝାଳ ପତ୍ର ଖାଏ ହେଲା ଆଉ ଏଇଟା କଣ ଗାଈ କେତେଟା ଅଛି ଦୁଇଟି ଗାଈ କଣ କଣ ଖାଉଛି ଘାସ କ୍ଷୀର ତାପରେ ଆଉ କଣ ମା କୁଣ୍ଡା ତୋରାଣୀ ଭାତ ସବୁ ଗାଈ ଖାଇବ ହେଲା ଏଇଟା କଣ କହିଲ କୁକୁର କେତେଟା ଅଛି ଦୁଇଟି କୋଉଟା ବଡ ଆଉ କୋଉଟା ସାନ କହିଲ ଏଇଟା କୁକୁର କଣ କଣ ଖାଉଛି କୁକୁର କଣ ଖାଏ ତମେ ରଖିଛ ନା କୁକୁର ଭାତ ତାପରେ ମାଂସ ନା ରେ ମାଙ୍କଡ ଏବେ ଖାଇବ କି କୁକୁର ମାଙ୍କଡ ଖାଇବ ନାଇଁ ଗାଈ କରିବ ହୁଁ। ଗାଈ କରିବ ଗାଈ କରିବ